ହଁ, ସେ ଯେତେବେଳେ ପୋଲିସ ବିରୁଦ୍ଧରେ କହିଛନ୍ତି, ଏଠାରେ ତ ଗୋଟେ ରିସ୍କ ଆସୁଛି ତାଙ୍କ ଉପରେ ନିଶ୍ଚିତ ଭାବରେ, କିନ୍ତୁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବି ଯେ ଏମାନଙ୍କୁ ଇମିଡିଏଟ୍ ସସ୍ପେଣ୍ଡ କରନ୍ତୁ, ଆଉ ସେ ଲେଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ହେଉଛି ସରକାରର ଦାୟିତ୍ୱ, ତାକୁ ସୁରକ୍ଷା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। କାହିଁକିନା ଏମିତି ଆଉ ପରି ପିହୁ ଭଳିଆ ଲେଡ଼ିଜ୍ମାନେ ବି ହଇରାଣ ନ ହୁଅନ୍ତୁ ବୋଲି ଗୋଟେ ଆମ ଭିତରେ ଗୋଟେ ଇଏ ରହିବା କଥା, ଯେଉଁଥିରେ କି ଏମାନେ ନ୍ୟାୟ ପାଇବେ, ଆଉ ମୁଁ ଆଶା କରୁଛି ଯେ ନ୍ୟାୟ ତାକୁ ମିଳିବ, ଆଉ ଏମାନଙ୍କୁ ଇମିଡ଼ିଏଟ୍ ଏମାନଙ୍କ ଉପରେ ଷ୍ଟେପ୍ ନେଇକରି ଏମାନଙ୍କୁ ସସ୍ପେଣ୍ଡ କରିଦେବା କଥା କି ଆଙ୍କୁ ଚାକିରିରୁ ବାହାର କରିଦେବା କଥା, ଯେଉଁଥିରେ କି ନେକ୍ସଟ ଫର୍ଦର ଏଭଳିଆ ଭୁଲ ସେମାନେ କରିବେ ନାହିଁ। ସେ ଯେଉଁ ବଡ଼ପାଟିରେ କହୁଛନ୍ତି ଯେ ଆମ ବର୍ଦ୍ଦି ଥିଲା ଯେ ଆମର କେହି କିଛି କରିପାରିବେ ନାହିଁ, ସେ ବର୍ଦ୍ଦିଟିକୁ ତାଙ୍କ ଦେହରୁ ଉତ୍ତାରି ଦେବା କଥା ଏବଂ ତାଙ୍କୁ ବିଚ୍ ରାସ୍ତାରେ ଚାଲି ଚାଲି ନେବା କଥା ଯେ ଏମାନେ ହେଉଛନ୍ତି ଏଇ ଅବକାରୀ ବିଭାଗ ହେଉ ପୋଲିସ ଡିପାର୍ଟମେଣ୍ଟର କଳଙ୍କ।